ପବିତ୍ର ଗଣେଶ ପୂଜା ଅବସରରେ ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ମା ଜଳଙ୍ଗ ଚଣ୍ଡୀ ମନ୍ଦିର ଏବଂ ବରଦା ପଞ୍ଚାୟତର ମା ଭଗବତୀ ମନ୍ଦିର ଏହି ଦୁଇ ମାଙ୍କ ଶକ୍ତିପୀଠ ସଜେଇ ହେବ। ଏହି ପରିପ୍ରେକ୍ଷୀରେ ରୂପାନ୍ତରୀକରଣ ପାଇଁ ସିମୁଳିଆ ବିଧାୟକଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ଅନୁଷ୍ଠିତ ହୋଇଯାଇଛି। ଆଜି ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପ୍ରଥମେ ଜଳଙ୍ଗ ମା ଚଣ୍ଡୀ ମନ୍ଦିରରେ ପହଞ୍ଚି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ନଡ଼ିଆ ପିଟି ଶୁଭ ଶିଳାନ୍ୟାସ କରିଥିଲେ। ପରେ 5T ଅନ୍ତର୍ଭୁକ୍ତ କରାଯାଇଥିବା ଗଡ଼ସଙ୍ଗ ଉଚ୍ଚ ବିଦ୍ୟାଳୟର ରୂପାନ୍ତରକରଣ ପାଇଁ ଶୁଭ ଶିଳାନ୍ୟାସ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। ସେହିପରି ବରଦା ପଞ୍ଚାୟତ ଶାଳଦୀ ନଦୀ କୂଳରେ ମା ଭଗବତୀଙ୍କ ଶକ୍ତିପୀଠ ଅବସ୍ଥିତ ଥିବାବେଳେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପହଞ୍ଚି ମା ଭଗବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହ ମନ୍ଦିରର ରୂପାନ୍ତରୀକରଣ ପାଇଁ ଶୁଭ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟରେ ଖଇରା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ ସରପଞ୍ଚ ସମିତି ସଭ୍ୟ ସଭ୍ୟମାନେ ଉପସ୍ଥିତ ରହିବା ସହିତ ସମାଜସେବୀ ଏବଂ ଭକ୍ତମାନେ ଯୋଗଦେଇ ସହଯୋଗ କରିଥିଲେ। ଏଥିନିମନ୍ତେ ଆଧ୍ୟାତ୍ମିକ ଭାବନାର ଉଦ୍ବୋଧ ହୋଇ ଜୀବନକୁ ଶୃଙ୍ଖଳିତ କରିବା ଏବଂ ମନ୍ଦିରରେ ଭୌତିକ ରୂପାନ୍ତରୀକରଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିବା ପାଇଁ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ କହିଥିଲେ। ଆଜି ଏକ ଶୁଭ ଦିନରେ ଆମର ପ୍ରତିଷ୍ଠାତା ଦେବୀ 6 ଜୋନ୍ର ମା ଜଳଙ୍ଗ ଚଣ୍ଡୀ ଏବଂ ମା ଭଗବତୀଙ୍କ ପୀଠର ରୂପାନ୍ତକରଣର ଶୁଭ ପୂଜା ହେଲା। ଏଥିରେ ଉଦ୍ଦେଶ୍ୟ ହେଲା ଯେ ମାଆଙ୍କ ପୀଠରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏକ ବେଢ଼ା ରହିବ ଏବଂ ସେଥିରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁବିଧା କରିଦିଆଯିବ, ଯେଉଁଥିରେ ବିଧାୟକ ହାତ ପାଣ୍ଠି ଏବଂ ଅନ୍ୟାନ୍ୟ ପାଣ୍ଠି ଦେଇ ଏ କାମକୁ ଦୁର୍ଗା ପୂଜା ଭିତରେ କିଛି ଆଗେଇବେ ଏବଂ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ପରାମର୍ଶ ଦେଇଛି। ଆଜି ଆମ ମା ଭଗବତୀଙ୍କ ପୀଠରେ ଆମର ମାନ୍ୟବର ବିଧାୟକ ଜ୍ୟୋତି ନନା ତାର ରୂପାନ୍ତରଣ କାର୍ଯ୍ୟକ୍ରମ କରିବା ପାଇଁ, ଏ ଜାଗାକୁ ସରସୁନ୍ଦର କରିବା ପାଇଁ ଆଜି ତାର ଶୁଭ କାର୍ଯ୍ୟକ୍ରମ ଆରମ୍ଭ କଲେ ବରଦା ପଞ୍ଚାୟତ ତରଫରୁ। ମୋ ତରଫରୁ ତୁମକୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆମେ ବହୁତ ଖୁସି ଯେ ଏଭଳି ଏକ ଜାଗାରେ ବହୁତ ଶୀଘ୍ର ଏହାର ସୌନ୍ଦର୍ଯ୍ୟକରଣ ହେବ, ବହୁ ଭକ୍ତ ଏ ପଞ୍ଚାୟତ ପ୍ରତି ଆକୃଷ୍ଟ ହେବେ। ତେଣୁ ପଞ୍ଚାୟତ ତରଫରୁ ମୋ ତରଫରୁ ମଧ୍ୟ ଆମେ ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ। ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।